କେମିତି ଅଛି ସାଙ୍ଗମାନେ? ଆପଣମାନେ ତ ଭଲରେ ଥିବେ ବୋଲି ମୋର ଆଶା। ଠାକୁର ତୁମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ ଛାତ ଉପରକୁ ଯିବା। ତ ଛାତ ଉପରେ ଭ୍ୟୁଜଟା କେତେ ସୁନ୍ଦରିଆ ଆସୁଛି ତ ଦେଖିବା। ଏମିତି ତ ଗୋଟେ ନା ଗୋଟେ ତ କାମ ରହିଯାଇଥାଏ ବାକି। ତ ଆମେ ତ ବାହାର ଦୁନିଆ ବିଷୟରେ ତ ଆମେ ତ କିଛି ଜାଣିନି। ଯେତେ ଜାଣିଲେ ହେଲେ ବି ବାକି ରହିଯାଇଥାଏ କ'ଣ ନା କ'ଣ। ତ ଦେଖନ୍ତୁ ବାହାର ଭ୍ୟୁଜଟା କେତେ ସୁନ୍ଦରିଆ ତ ଆସୁଛି। ଏହି ଛାତ ଉପରୁ ଆସିଲେ ନା ଯେତେ ଯାହା ଟେନସନ୍ ଥିଲେ ହେଲେ ବି ଛାତ ଉପରୁ ଆସିଲେ ମୋର ଫ୍ରି ହେଇଯାଏ, ଟେନସନ୍ ଫ୍ରି ହେଇଯାଏ। ତ ଏଠି ପ୍ରବଳ ଖରା ହେଉଛି ସାଙ୍ଗମାନେ ଛାତ ଉପରେ। ଆପଣଙ୍କ ସେପଟେ ଏମିତି ଖରା ହେଉଛି ସାଙ୍ଗମାନେ? ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଟା ହେଉଛି ଶୀତ ଦିନେ ତ ଖରା। ତ ବିରି କରମଙ୍ଗା ଏଠି ଆମେ ଶୁଖେଇଦେଲେ ଛାତ ଉପରୁ ଏମିତି ଟିକେ ଯଦି ଆସେ ତ ବହୁତ ଖୁସି ଲାଗେ। ତ ଘର ଭିତରେ ରହିନା ବହୁତ ଟେନସନ୍ ଲାଗେ। ଛାତ ଉପରେ ଭ୍ୟୁଜଟା ଦେଖନ୍ତୁ ସାଙ୍ଗମାନେ, ତ ବହୁତ ଖୁସି ଲାଗୁଛି। এই ଛାତ ଉପରୁ ଆସିଲେ ତ ଏ ଘରକୁ ଯିବାକୁ ତ ଇଚ୍ଛା ଜମା ହୁଏନି। ତ ବହୁତ ସୁନ୍ଦରିଆ ଆସିଛି ଦେଖନ୍ତୁ ଭ୍ୟୁଜଟା। ଆପଣଙ୍କ ସେପଟେ ଏମିତି ଛାତ ଉପରେ ଭ୍ୟୁଜ୍ ସୁନ୍ଦର ଆସିଛି ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଙ୍ଗମାନେ। ଆଜି ମୋର 2ଟି ଫୁଲ ଫୁଟିଛି ତ ବହୁତ ଖୁସି ଅଛି ମୁଁ ଫୁଲ ଦେଖିକିନା। ଏଇ ଫୁଲକୁ ମୋତେ ଜମା ବି ତୋଳିବାକୁ ଇଚ୍ଛା ହୁଏନି। ଏମିତି ଫୁଟିଥିଲା ନା ମୁଁ ତ ବହୁତ ଖୁସି ହୁଏ। ଏଇ ଗଛ ମୋତେ ଏମିତି ଫୁଲ ଗୋଟେ ଗୋଟେ ଏମିତି ଫୁଟିଥାଉ ସବୁଦିନ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଜମାରୁ ବି ତୋଳିବାକୁ ଇଚ୍ଛା ହୁଏନି। ଘୁରୁଣା ଦେଖୁଛ ସାଙ୍ଗମାନେ? ପୂର୍ବପୁରୁଷମାନେ ଏଇ ଘୁରୁଣାରେ ବିରି ଚାଉଳ ଇତ୍ୟାଦି ଏମିତି ଚୁରୁଥିଲେ। ଏବେ ତ କେହି ଏଇ ଘୁରୁଣାକୁ ୟୁଜ୍ କରୁନାହାନ୍ତି। ତ ଗ୍ରାଇଣ୍ଡର ଏସବୁ ପଳେଇ ଆସିଲା। ବିରି ଯେ ଶୁଖା ହେଇଥିଲା ସାଙ୍ଗମାନେ ଏଇଠାରେ ଆମେ ଏମିତି ଚୁରୁଥାଉ। ବିରି ମୁଗ ଆଇରେ ଆମେ ଚୁରୁଥାଉ। ଆପଣମାନେ କ'ଣ ସାଙ୍ଗମାନେ ଏଇ ଘୁରୁଣାରେ କ'ଣ କେବେ ଘୁରିଛନ୍ତି? ସାଙ୍ଗମାନେ କାହାର ଏମିତି ଘୁରୁଣା ଅଛି ଏମିତି ଚୁରୁଛନ୍ତି ଘୁରୁଣାରେ? ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସାଙ୍ଗମାନେ କାହାର ଅଛି ଏମିତି ଘୁରୁଣା।